ଆଜି ହେଉଛି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମଦିନ। ସାରା ଓଡ଼ିଶାରେ ଏହା ପାଳନ କରାଯାଇଥିବା ବେଳେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଦିଲୀପ ଦାସର୍ମାଙ୍କ ପୌରହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହା ସହିତ ବିଜୁ ସାଂସ୍କୃତିକ ସଂଗଠନ ଏବଂ ଭୁବନେଶ୍ୱର ମୁକ୍ତେଶ୍ୱର କଳାକାର ସଂଘ ପକ୍ଷରୁ ଏହି ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହାକୁ ବୈକୁଣ୍ଠ ଭୋଇ ଏବଂ ସତ୍ୟବ୍ରତ ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ଆମର ବିଜୁ ବାବୁଙ୍କର ନାମ ସଂକୀର୍ତ୍ତନ ପାଇଁ ଆମେ ଆଗେଇ ଆସିଛୁ ମୁକ୍ତେଶ୍ୱର କଳାକାର। ତେଣୁ ଏମିତି ପ୍ରତ୍ୟେକ ବର୍ଷ ହେଉଛି, ଏମିତି ହେଉଥିବ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ କରୁଥିବ, ତାପରେ କ'ଣ ହେଉଛି ଦେଖିବା। 106 ଜୟନ୍ତୀ ଉପଲକ୍ଷେ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସଂଗଠନ ତରଫରୁ ଏବଂ ମୁକ୍ତେଶ୍ୱର କଳାକାର ସଂଘ ଯୋଡ଼ି ହୋଇଥିବାରୁ ଆଜି ଏହି ମହାସମାରୋହରେ ଆମେ ସାମିଲ ହୋଇଛୁ ଏବଂ ବିଜୁ ବାବୁଙ୍କ କାମନା କରୁଛୁ। ମହାପ୍ରଭୁ ତାଙ୍କର ଆତ୍ମା ସଦ୍ଗତି ଦିଅନ୍ତୁ ବୋଲି ଆମର ଏହି ଅଭିଳାଷ ଏବଂ ଆମେ ନାମ ସଂକୀର୍ତ୍ତନ ମହାପ୍ରଭୁ କୃପାରୁ କରୁଛୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।